ଜାଣିଛୁ ଜାଣିଛୁ ଶୁଣୁ ମୋ କଥା ଶୁଣୁ ଯେଉଁମାନେ ପାଠ ପଢୁନାହାନ୍ତି ସେମାନଙ୍କୁ ଚିଲନୁ ନେଇଯାଉଛି ଝାମ୍ପିକି କେମିତି ନଉଛି କହିଲୁ କେମିତି ଉଡୁଛି ଏମିତି ଉଡ଼ିକି ଯାଉଛି ଡେଣା ହେଲେ କି ନା ତୁ ପାଠ ପଢ଼ିବୁଟି ପଢ଼ିଦେବୁଟି ହଁ ସବୁ ପାଠ ପଢ଼ିବୁଟି ତୁ ବଡ଼ ହେଲେ କ'ଣ ହବୁ କେଉଁ ଚାକିରି କରିବୁ କେଉଁ ଚାକିରି କରିବୁ ବଡ଼ ହେଲେ କ'ଣ ମ କେଉଁ ଚାକିରି କରିବୁ ମ କହୁନେ ହଜୁଛି ବଡ଼ ହେଲେ କ'ଣ ଚାକିରି କରିବୁନି ଗଧ ହବୁ ନାଇଁ ଦି କେଉଁ ଚାକିରି କରିବୁ ଯେ ତୁ ମିକି ମାଉସ ହେଇକି ରହିବୁ ତୋର ବା ଗୋଟେ ମିକି ମାଉସୀ ଅଛି ତୁ ମିକି ମାଉସୀ ନାହିଁ ଅଛି ପୁଣି ତୁ କ'ଣ ମିକି ମାଉସୀ ହବୁ କହ କଲେକ୍ଟର ହବୁ ସତ ସତିକାଟି ଏ ମୁଁ ହନୁଛି ଦେଲା ସତରେ ଟି ଏଇଟା ହଁ ସତରେ ହବୁଟି ଏଇଟା ଏତେ ବଡ଼ କଲେକ୍ଟର ହବୁ ନା ହଁ।